ନମସ୍କାର, ମୋ ନାଁ ଶାଶ୍ୱତ ପଟ୍ଟନାୟକ। ମୁଁ ବାଣିଜ୍ୟରେ ପଢ଼ୁଥିଲି, ଆଉ ବାଣିଜ୍ୟରେ ମୋର 2019 CD2 ବ୍ୟାଚ୍ର ଷ୍ଟୁଡେଣ୍ଟ ମୁଁ। ଆଉ ମୁଁ ବାଣିଜ୍ୟରେ ପଢ଼ିବା ସହିତ ପ୍ରିପାରେସନ୍ କରିବା ସହିତ ବ୍ୟାଙ୍କିଂ SSC ପାଇଁ ପ୍ରିପାରେସନ୍ କରୁଥିଲି। ତା ସହିତ ବି ଆଉ ଅଲଗା ମାନେ କମ୍ପ୍ୟୁଟର ବି କୋର୍ସ କରୁଥିଲି। ତା ବାଦେ ବାଣିଜ୍ୟରେ ପଢ଼ାପଢ଼ି ବହୁତ ହିଁ ଭଲ ଲାଗେ। ଆଉ ମୁଁ ଏବେ ଯେଉଁ ପରୀକ୍ଷାରେ ସିଲେକ୍ଟ ହେଇଛି ସେ ପୁରୀ ଡିଷ୍ଟ୍ରିକ୍ଟ କୋର୍ଟରେ ସିଲେକ୍ସନ୍ ହେଇଛି ଜୁନିୟର ଷ୍ଟେନୋଗ୍ରାଫର୍ରେ। ଆଉ ସେ ବାଣିଜ୍ୟରେ ପଢ଼ାପଢ଼ି କରିବା ସମୟରେ ଆଉ ତା'ର ଇଂଲିଶ ଫାକଲ୍ଟି ଆଉ ଇଂଲିଶ କ୍ଲାସରୁମ୍ ଆଉ ବହୁତ ମୋତେ ହେଲ୍ପ କରିଥିଲା। ଆଉ ଯେଉଁଟାକି ମୋ ପରୀକ୍ଷାର ରିଲେଟ୍ ମାନେ ଓରିଏଣ୍ଟେଡ଼୍ ଥିଲା ମୋତେ। ଆଉ ତା ବାଦେ ବି ଇଂଲିଶ ସହିତ କରେଣ୍ଟ ଆଫେୟାର୍ସ, ମ୍ୟାଥ୍ ଏସବୁ ସବଜେକ୍ଟ ବି ବହୁତ ଭଲ ପଢ଼ା ହୁଏ। ଆଉ ମୁଁ ବି ବାଣିଜ୍ୟରେ ଅଲଗା କୋର୍ସ ବି ନେଇଥିଲି, ଯେମିତିକି ମୋର ବି BD କୋର୍ସ କରିଥିଲି। ମୁଁ ବି ଅଲଗା ପରୀକ୍ଷା ପାଇଁ ବି ପ୍ରିପାରେସନ୍ କରୁଛି ଟିଚରସିପ୍ ପାଇଁ। ଆଉ BD ସାରିକି ବାଣିଜ୍ୟରେ ବି ଟିଚରସିପ୍ ପାଇଁ ବି କୋଚିଂ ନେଉଥିଲି। ବାଣିଜ୍ୟର ମାନେ ସମସ୍ତେ ସାର୍ ମାନେ ବହୁତ ହିଁ ସପୋର୍ଟିଭ୍, ଆଉ ପାଠପଢ଼ାରେ ବି ବହୁତ ହେଲ୍ପ କରନ୍ତି। ଆଉ କେବେ ହେଲେ କେଉଁ ଜିନିଷରେ ମାନେ ନେଗେଟିଭ୍ ଜିନିଷ କିଛି କହନ୍ତିନି, ଆଉ ବହୁତ ପାଠପଢ଼ା ଓରିଏଣ୍ଟେଡ଼୍ ବହୁତ ହେଲ୍ପ କରନ୍ତି। ଆଉ ଯେଉଁ ଜିନିଷରେ ଡାଉଟ୍ ଥିବ କି କ'ଣ ଜିନିଷ ଥିବ ସେ ସମୟରେ ମାନେ ସିଏ ନିହାତି ଗୋଟେ ପିଲାର ଡାଉଟ୍ କ୍ଲିୟର୍ କରିବା ପାଇଁ ସେ ନିହାତି ତାଙ୍କ 100% ଟ୍ରାଏ କରନ୍ତି। ଆଉ ତାଙ୍କର ମ୍ୟାଟେରିଆଲ୍ ବି ବହୁତ ଭଲ। ଆଉ ଯେଉଁ ଯେମିତିକି ମକ୍ ଟେଷ୍ଟ ହେଲା, FTD ହେଲା, ଏସବୁ ପରୀକ୍ଷା ହୁଏ ଅନଲାଇନ୍ରେ ବି ମକ୍ ଟେଷ୍ଟ ବି ହୁଏ। ଆଉ ସବୁ ୱିକ୍ଲି ଟେଷ୍ଟ ହୁଏ, ଆଉ ସେସବୁ କରେଣ୍ଟ ଆଫେୟାର ଏଗୁଡ଼ା ସବୁ ବହୁତ ହେଲ୍ପଫୁଲ୍ ହୁଏ। ଆଉ ତା'ର ଡେଲି କୁଇଜ୍ ଗୋଟେ ଆସେ, ଡେଲି କୁଇଜ୍ରେ ବି ବହୁତ କରେଣ୍ଟ ଆଫେୟାର ଆଉ ମ୍ୟାଥ୍ ଇଂଲିଶ ଏଗୁଡ଼ାକ ବି ବହୁତ ହେଲ୍ପଫୁଲ୍ କରେ। ଆଉ କହିବାକୁ ଗଲେ ଓଭରଅଲି ଟିଚର୍ମାନେ ବି ବହୁତ ସପୋର୍ଟିଭ୍ ଥାଆନ୍ତି। ଟିଚର୍ମାନେ ବି ପର୍ସନାଲି ପିଲାମାନଙ୍କ ପାଖରେ ବି ଯେତେ ଦୂର ହେବ ସେତିକି ଟ୍ରାଏ କରନ୍ତି ପହଞ୍ଚିବା ପାଇଁ। ଆଉ ପାଠପଢ଼ା ତ ବି ବହୁତ ହିଁ ଭଲ। ଆଉ ଦିନକୁ ମୋର ପଢ଼ାପଢ଼ି ସେଇ 5 ଘଣ୍ଟା ହେଇଯାଏ। ଆଉ ଆଉ ମେନ୍ କଥା ତ ପ୍ରିପାରେସନ୍ କରିବା ଟାଇମ୍ରେ ନିଜକୁ ବି କିଛି ତ ସାକ୍ରିଫାଇସ୍ କରିବାକୁ ପଡ଼େ, ଆଉ ନିଜକୁ କିଛି ବି ଟାଇମ୍ ଦେବାକୁ ପଡ଼େ। ତ ସେଥିପାଇଁ ସବୁ ଜିନିଷକୁ ଛାଡ଼ିକି ଘର ଛାଡ଼ିକି ଆସିକି ଭୁବନେଶ୍ୱରରେ ରହିକି ପଢ଼ାପଢ଼ି କରୁଥିଲି। ଏଥିପାଇଁ କି କିଛି ଗୋଟେ ଜବ୍ ହେଇଯାଉ କି ଆଚିଭ୍ କିଛି ଗୋଟେ କରିବି ବୋଲି, ତ ସେଥିପାଇଁ ବି ବହୁତ କିଛି ଡେଡିକେସନ୍ ଥିଲା। ଆଉ ଘରେ ବି ତ ବହୁତ ସପୋର୍ଟ କରନ୍ତି। ଆଉ ଘରେ ମୁଁ ଯେତେ ହେବ ପଢ଼ିବା ପାଇଁ ସବୁବେଳେ ସପୋର୍ଟ କରନ୍ତି, ହେଲ୍ପଫୁଲ୍ କରନ୍ତି। ଆଉ ଯେତେ ଯାହା ବି ପଢ଼ିଲେ କିଛି ମନା କରନ୍ତିନି। ଆଉ ଆଉ ସବୁବେଳେ ମୁଁ କେତେବେଳେ ବି ଯଦି ମନେକର ଏମିତି ତ ନୁହେଁ କି ମୁଁ ଗୋଟେ ଥର ପାଇଗଲି, 4-5 ଥର କିଛି ନା କିଛି ଏକ୍ଜାମ୍ରେ କଟିସାରିଲା ପରେ, 2-3 ଏକ୍ଜାମ୍ କଟିସାରିଲା ପରେ, ଯେମିତିକି ମୁଁ ପୂର୍ବଥରକ ଦେଇଥିଲି ଡିଷ୍ଟ୍ରିକ୍ଟ କୋର୍ଟରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କୋର୍ଟରେ ଜୁନିୟର କ୍ଲର୍କ ଦେଇଥିଲି, କଟିଯାଇଥିଲି। ତ ଏଇଥରକ ମୋର ସମ୍ଭାବ ମୁଁ ଏଇଥରକ ଜୁନିୟର ଷ୍ଟେନୋଗ୍ରାଫର୍ ହେଇଗଲା। ତ ତା ପୂର୍ବରୁ ଯେଉଁ ପରୀକ୍ଷା ବି ଦିଏ, ଯଦି ଗୋଟେ 2-3 ପରୀକ୍ଷାରେ କଟିଯାଏ, ତ ଫ୍ୟାମିଲି ସପୋର୍ଟ କରନ୍ତି, ବ୍ୟାକ୍ ବି କରନ୍ତି କି ଏଇଟା ତୋର ଜୀବନର ଲାଷ୍ଟ ପରୀକ୍ଷା ନୁହଁ, କି ଏଇଟା ତୋର ଜୀବନର ଶେଷ ମାନେ ଚେଷ୍ଟା ନୁହଁ, ତା ବାଦେ ବି ଅଲଗା କିଛି ଟ୍ରାଏ କର, ମାନେ ଆଉ ଟିକେ ପରିଶ୍ରମ କର, ଆଉ ଟିକେ ଲାଗିଲେ ଏ ଜିନିଷଟା ହେଇପାରିବ। ତ ଏଇ ଜିନିଷଟାକୁ ବହୁତ ସପୋର୍ଟ କରନ୍ତି। ଆଉ ସବୁବେଳେ ପଚାରି ବୁଝନ୍ତି କ'ଣ ପଢ଼ାପଢ଼ି କେମିତି ହେଉଛି, ବାଣିଜ୍ୟରେ କେମିତି କ'ଣ ପଢ଼ାପଢ଼ି ଚାଲିଛି କରିଛି। ତ ସେସବୁ ଜିନିଷ ବି ବହୁତ ଲାଗେ। ଆଉ ତା'ର ବି ମାନେ ତା'ର ଟିଚରସିପ୍ ପାଇଁ ହେଉ କି ବ୍ୟାଙ୍କିଂ SSC ପାଇଁ ହେଉ, ତା'ର ବହୁତ ହିଁ ଭଲ କୋଚିଂ ଦିଆ ହୁଏ। ଗୋଟେ ଦୁଇ ଜିନିଷ କହିବି, ଗୁରୁ ଯଦି ଜୀବନରେ ନଥିବେ ତାହେଲେ ତ ସକ୍ସେସ୍ କେବେ ହେଲେ ଆପଣ ପାଇବେନି। ବାପା ମାଆଙ୍କ ଆଶୀର୍ବାଦ ଆଉ ଗୁରୁଙ୍କର ସ୍ନେହ ଶ୍ରଦ୍ଧା ଆଉ ଆଉ ସାଙ୍ଗସାଥିମାନଙ୍କର ସପୋର୍ଟ, ଏଇ ଜିନିଷ ତ ମିଳିଥାଏ। ତ ସେଥିପାଇଁ ବାପା ମାଆଙ୍କୁ ସବୁବେଳେ ବାପା ମାଆଙ୍କର ଆଶୀର୍ବାଦ ଆଉ ଗୁରୁଜନମାନଙ୍କୁ ସମ୍ମାନ ଦେବା, ତାଙ୍କୁ ଇଜ୍ଜତ କରିବା, ତାଙ୍କୁ ରେସ୍ପେକ୍ଟ ଦେବା, ତ ସେଇ ଜିନିଷ ତ ଆଉ ଶ୍ରେୟ ମୋ ସଫଳତାର ଶ୍ରେୟ ବାପା ମାଆ ଆଉ ମୋର ଶିକ୍ଷକ ଗୁରୁଜନମାନଙ୍କୁ ଦେବି। କାରଣ ସେମାନେ ହିଁ ବହୁତ ମୋ ପଛରେ ଚେଷ୍ଟା କରିଥିଲେ କି ମୁଁ ଜୀବନରେ କିଛି ବି ଗୋଟେ ହୁଏ କି ଭଲ ମଣିଷ ହୁଏ, ତାପରେ ତ ଭଲ ମଣିଷ ହେବା ପରେ ତ ଚାକିରି କରିବ, ତ ସେଇ ଜିନିଷକୁ ସବୁବେଳେ ପ୍ରାଧାନ୍ୟ ଦିଅନ୍ତି ସମସ୍ତେ। ଆଉ ମୁଁ ଏବେ ଯେଉଁମାନେ ସବୁ ଆସୁଛନ୍ତି ପଢ଼ିବାକୁ, ତାଙ୍କୁ ଗୋଟେ ଜିନିଷ କରିବି, ସବୁବେଳେ ନିଜ ଲାଇଫ୍ରେ ଗୋଟେ ଏମ୍ ସେଟ୍ ମାନେ ଗୋଲ୍ ସେଟ୍ କରିବ,
ଆଉ ସେଥିପାଇଁ ଫୋକସ୍ ସବୁବେଳେ ରହିବେ, ଆଉ ଫୋକସ୍ ଫୋକସ୍ ରହିବେ ମାନେ ନିଜର ଯେତେ ବି ଦିନକରେ ଯାହା ବି ଯେଉଁଠି ବୁଲି ଯାଆନ୍ତୁ କି ମାନେ ଶୋଅନ୍ତୁ କି କ'ଣ କରନ୍ତୁ, ନିଜର ପାଠପଢ଼ା ଟାଇମ୍ ଯେତିକି ନିଜକୁ ପାଠପଢ଼ା ପାଇଁ ସମୟ ଦେବା କଥା ସେ ଟାଇମ୍ଟାରୁ ନିଜକୁ କେବେ ହେଲେ କମ୍ପ୍ରମାଇଜ୍ କରିବେନି। ଆଉ ସେ ଟାଇମ୍ ସବୁବେଳେ ଆପଣ ଗୋଟେ ଦିନରେ ସକ୍ସେସ୍ କେବେ ହେଲେ ଆସେନି, ବାରମ୍ବାର ବାରମ୍ବାର ଚେଷ୍ଟା ପ୍ରଚେଷ୍ଟା ବଳରେ ହିଁ ସକ୍ସେସ୍ ଆସେ, ତେଣୁକରି କେବେ ହେଲେ ହାରାସ ହେବେନି। ଆଉ ଗୋଟେ ଜିନିଷ ଚେଷ୍ଟା କରେ, କାରଣ ମୋର ଏଇଟା ଥରକରେ ବି ମୁଁ ପାଇଯାଏନି, ମାନେ ଦୁଇ ତିନି ଥର ମାନେ ହେଇସାରିଲା କଟିସାରିଲା ପରେ ହିଁ ମୁଁ ଏଇ ଜିନିଷଟା ତେଣୁକରି ପାଇଛି। ତେଣୁକରି ସବୁବେଳେ ଚେଷ୍ଟା ପ୍ରଚେଷ୍ଟା କରିବେ ଆଉ ସବୁବେଳେ ଫୋକସ୍। ମୋର ଆଗକୁ ଇଚ୍ଛା ଅଛି ଓଜେସ୍ ପ୍ରିପାରେସନ୍ କରିବା ପାଇଁ, ଓଜେସ୍ ପାଇବା ପାଇଁ, ତ ମୁଁ ସେଥିପାଇଁ ଲ କରିକି ତ ଓଜେସ୍ ପରୀକ୍ଷା ଦେବାକୁ ଚାହୁଁଛି ଆଉ, ତ ଫ୍ୟୁଚର୍ରେ ଗୋଟେ ଜୁଡ଼ିସିଆଲ୍ରେ ଜଜ୍ ହିସାବରେ ଗୋଟେ ନିଜକୁ ଦେଖିବାକୁ ଚାହୁଁଛି ଆଉ।